ନମସ୍କାର, ମୁଁ ଗାୟତ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନେ ତ ଜାଣିଥିବେ ମାଣବସା ଗୁରୁବାର ବିଷୟରେ। ଏହା ମାର୍ଗଶିର ମାସରେ ପାଳିତ କରାଯାଉଥିବା ଏକ ପର୍ବ। କିନ୍ତୁ ଆପଣ ଜାଣିଛନ୍ତି କି ଏହି ପୂଜା କାହିଁକି କରାଯାଏ? ଏହାର ମହତ୍ତ୍ୱ କ'ଣ? ମାଣରେ ବସା ହୋଇଥିବା ଧାନକୁ କ'ଣ କରାଯାଏ? ଏହା କେତେ ପ୍ରକାରର? ଏହି ପୂଜାର ଅନ୍ୟ ନାମ କ'ଣ? ଚାଲନ୍ତୁ ଜାଣିବା ଏହା ବିଷୟରେ କିଛି ରୋଚକ ତଥ୍ୟ ଓ ରହସ୍ୟ ବିଷୟରେ। ମାଣବସା ଗୁରୁବାର ଓଷା ମାଣବସା ଓ ମାଣଓଷା ନାମରେ ମଧ୍ୟ ଜଣା। ଓଡ଼ିଶାରେ ପାଳିତ ଏକ କୃଷିଭିତ୍ତିକ ପର୍ବ ଅଟେ। ଏହି ପର୍ବରେ ମହାଲକ୍ଷ୍ମୀଙ୍କୁ ଗୃହରେ ଧନ ଧାନ୍ୟ ବୃଦ୍ଧି ନିମନ୍ତେ ମଧ୍ୟ ପୂଜା କରାଯାଇଥାଏ। ମାର୍ଗଶିର ମାସରେ ଓଡ଼ିଆ ନାରୀମାନେ ଏହି ଓଷା ପାଳନ କରିଥାନ୍ତି। ଏହି ପୂଜା ଅନ୍ୟ ଦେଶ ଓ ରାଜ୍ୟମାନଙ୍କରେ ପ୍ରଚଳନ ହୁଏ ନାହିଁ। ମାଣବସା ଓଷାକୁ ଲକ୍ଷ୍ମୀ ପୂଜା, ଗୁରୁବାର ପୂଜା ମଧ୍ୟ କୁହାଯାଏ। ଏହି ଓଷାକୁ ଓଡ଼ିଶାର ସମସ୍ତ ଜାତିର ଲୋକମାନେ ପାଳନ କରିଥାନ୍ତି। ଏହି ଓଷାକୁ ଓଡ଼ିଶାର ସମସ୍ତ ଜାତିର ଲୋକମାନେ ପାଳନ କରିଥାନ୍ତି। ଏହି ସମୟରେ ଧନ ଧାନ୍ୟ, ବତ୍ସଲ୍ୟ ଓ ଦୟା କ୍ଷମାର ପ୍ରତିମୂର୍ତ୍ତି ରୂପେ ଲକ୍ଷ୍ମୀଙ୍କୁ କଳ୍ପନା କରାଯାଇ ଘରର ଶ୍ରୀ ସମୃଦ୍ଧି, ପରିଷ୍କାର ପରିଚ୍ଛନ୍ନତା ଆଦି ଦୃଷ୍ଟି ଦିଆଯାଇଥାଏ। ମାର୍ଗଶିର ମାସରେ ପୂଜା ଘରେ ଧାନ ମେଣ୍ଟା ବା ଧାନ ବେଣୀରେ ସଜାଯାଇଥାଏ। ଧାନ କେଣ୍ଡାକୁ ଗୁନ୍ଥି ଏହି ମେଣ୍ଟା ବା ବେଣୀ ତିଆରି କରାଯାଇଥାଏ। ମାଣବସାର ନାମକରଣ। ମାଣ ବସାଇବାରୁ ମାଣବସା ନାମ ଆଧାରିତ। ଚାଉଳ ଆଦି ଶସ୍ୟ ମାପିବା ପାଇଁ ମାଣ ବ୍ୟବହାର ହୋଇଥାଏ। ଏହି ଓଷାରେ ଧାନ ମାଣ ବସାଇ ତାହାକୁ ପୂଜା କରାଯାଉଥିବାରୁ ଓଷାଟି ମାଣବସା ନାମରେ ଜଣାଶୁଣା। ଏହି ପର୍ବ ସମାନ ବିଧିରେ ଆଦିବାସୀ ସମାଜରେ ମଧ୍ୟ ପାଳିତ ହୋଇଥାଏ। ସାନ୍ତାଳମାନେ ଇରୁ ମାମଣେ, ଭୂୟାଁମାନେ ମଗୁଶିର ଗୁରୁବାର ହଲବା ଓ ମାନ୍ୟତାମାନେ ଲକ୍ଷ୍ମୀ ପୂଜା କରିଥାନ୍ତି। ଏହି ସମୟରେ ସନ୍ତାନ ସନ୍ତତି ନଥିବା ନାରୀମାନେ ସନ୍ତାନ ଆଶାରେ କଅଁଳିଆ ବା ଶୁଖୁଆ ବୋହୂ ବା ଷଷ୍ଠୀ ଓଷା କରିଥାନ୍ତି। ମାର୍ଗଶିର ମାସରେ ମାଣ ବସାଯାଏ। ପୁଷ ମାସରେ ମାଣ ଉଭାଯାଏ। ସେହି ମାଣର ଧାନକୁ ତିନୋଟି ତିଥିରେ ଖିଆଯାଏ। ପ୍ରଥମ ଫଗୁ ଦଶମୀ ଫାଲ୍ଗୁନ ମାସରେ ପଡ଼ିଥାଏ। ଦ୍ୱିତୀୟ ଅକ୍ଷୟ ତୃତୀୟା ବୈଶାଖ ମାସରେ ପଡ଼ିଥାଏ। ତୃତୀୟ ବାହୁଡ଼ା ଯାତ୍ରା ଆଷାଢ଼ ମାସରେ। ଯଦି ଚାଉଳ ବଳି ପଡ଼ିବ, ସୋମବାର, ବୁଧବାର ଓ ଶୁକ୍ରବାରରେ ଖାଇପାରିବେ। ଏହି ଚାଉଳକୁ ଦୁଇଥର ରୋଷେଇ କରି ଖାଇପାରିବେ। ମାଣ ଧାନକୁ ତିନିଥର ରୋଷେଇ କରିବା ଅନିବାର୍ଯ୍ୟ। ଏଥିରେ ଅଶୁଭ ଫଳ ଘଟିଥାଏ। କିମ୍ବଦନ୍ତୀ। ମାଣବସା ଗୁରୁବାର କିମ୍ବଦନ୍ତୀ ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣରେ ବଖାଣା ଯାଇଛି। ଏଥିମତେ ଦାସଦାସୀ ପରିବେଷ୍ଟିତ ଲକ୍ଷ୍ମୀ ଦିନେ ସ୍ୱାମୀଙ୍କ ଠାରୁ ମାଣବସା ଗୁରୁବାର ଅନୁମତି ନେଇ ଦେଶ ଭ୍ରମଣରେ ବ୍ରାହ୍ମଣୀ ରୂପରେ ବଡ଼ ଦେଉଳରୁ ବିଜେ କଲେ। କିଏ ତାଙ୍କୁ ପୂଜୁଛି, ତାହା ଜାଣିବା ନିମନ୍ତେ ସେ ଘର ଘର ବୁଲିଲେ। ଅନେକ ଧନୀ ଲୋକ, ବଡ଼ ଲୋକ ସେଦିନ ଗୁରୁବାର ବୋଲି ଭୁଲି ଯାଇଥିଲେ। ସେତିକି ବେଳେ ଶ୍ରୀୟା ନାମକ ଜଣେ ଚଣ୍ଡାଳୁଣୀ ଘରେ ପହଞ୍ଚିଲେ। ଘର ଦ୍ୱାର ପରିଷ୍କାର କରି ଲିପାପୋଛା କରି ଶ୍ରୀୟା ତାଙ୍କ ଭକ୍ତିରେ ମଗ୍ନ ଥିଲେ। ମାତା ସେଠାରେ ହିଁ ରହିଗଲେ। ଏହା ଶୁଣି ବଳରାମ କୋପ କଲେ, ସେତେବେଳର ସମାଜରେ ଛୁଆଁ ଅଛୁଆଁ ଭାବେ ଗଣାଯାଉଥିବା ଚଣ୍ଡାଳୁଣୀର ଘରେ ପାଦ ଦେଇଥିବାରୁ। ବଡ଼ ଦେଉଳ ଦ୍ୱାର ଲକ୍ଷ୍ମୀଙ୍କ ପାଇଁ ବନ୍ଦ ହୋଇଗଲା। ଅପମାନିତ ହୋଇ ସେ ଘରୁ ବାହାରିଗଲେ। ଯିବାବେଳେ ପଣ କଲେ, କାଳିଆ ବଳିଆ, ଜଗନ୍ନାଥ ଓ ବଳଭଦ୍ର ଦୁଇ ଭାଇଙ୍କୁ ଉଚିତ ଶିକ୍ଷା ଦେବେ। ଲକ୍ଷ୍ମୀଙ୍କ ନିର୍ଦ୍ଦେଶରେ ସମୁଦ୍ର କୂଳରେ ଆଉ ଏକ ପ୍ରାସାଦ ଗଢ଼ା ହେଲା। ତାଳ ବେତାଳ ବଡ଼ ଦେଉଳରୁ ସବୁ ଜିନିଷ ଲୁଟି ନେଇ ତାଙ୍କୁ ଶ୍ରୀହୀନ କରିଦେଲେ। ଖାଇବାକୁ ନ ପାଇ ଦୁଇ ଭାଇ ଭୋକରେ ଆଉଟୁ ପାଉଟୁ ହୋଇ ଶେଷରେ ସେହି ପ୍ରାସାଦ ସମ୍ମୁଖରେ ପହଞ୍ଚିଲେ। ପ୍ରାସାଦ ମାଲିକାଣୀକୁ ଆତିଥେୟତାରେ ବିମୁଗ୍ଧ ହୋଇ ସେମାନେ ପ୍ରାସାଦ ମାଲିକ ଓ ମାଲିକାଣୀକୁ ଲୋଡ଼ିଲେ। ଆଉ ପରିଚୟ ପାଇବା ପରେ ନିଜକୁ ଲଜ୍ଜିତ ମନେ କଲେ। ଦୁଇ ଭାଇ ଶୁଚି ଶୁଦ୍ଧ ଲୋକଙ୍କ ଦ୍ୱାରକୁ ଯିବାକୁ ବାରଣ ନାହିଁ କି ଛୁଆଁ ଅଛୁଆଁ ଭେଦଭାବ ରହିବ ନାହିଁ ବୋଲି ପ୍ରତିଶ୍ରୁତି ପାଇବା ପରେ ମହାଲକ୍ଷ୍ମୀ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କଲେ। ଏ ଥିଲା ମାଣବସା ଗୁରୁବାର ବିଷୟରେ କିଛି ରୋଚକ ତଥ୍ୟ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଓ କମେଣ୍ଟ କରିବାକୁ ଭୁଲିବେନି। ଏହିପରିକା ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ସପ୍ତାହ ବୁଧବାର 10:30 ଓ ଶନିବାର ସକାଳ 10:30 ବେଳେ ପାଇପାରିବେ। ଏମିତି ରୋଚକ ତଥା ରହସ୍ୟପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।